ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ହେଲେ ପାଠ ପଢ଼ା ନାହିଁ, ଚାଲିଛି ପୁଷ୍ପା ଫିଲ୍ମର କ୍ରେଜ୍। ଭଲରେ ଆଧୁନିକ ପଦ୍ଧତିରେ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ କରିବା ସହ କ୍ଲାସରୁମ୍ରେ LED TVର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପାଠ ପଢ଼ିବା ବଦଳରେ ପିଲେ ପୁଷ୍ପା କ୍ରେଜ୍ରେ ଡ୍ୟାନ୍ସ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳର ବରମୁଣ୍ଡୁଳି ହାଇସ୍କୁଲର। କ୍ଲାସରେ ଶିକ୍ଷକ ନାହାନ୍ତି, ଅଳ୍ପ କିଛି ପିଲା ଉପସ୍ଥିତ ରହି ପୁଷ୍ପା ଫିଲ୍ମ ଲଗାଇ ଡ୍ୟାନ୍ସ କରୁଛନ୍ତି। ଏମାନଙ୍କ ମଧ୍ୟରୁ କେହି ଜଣେ ଭିଡ଼ିଓ କରି ଭାଇରାଲ କରିଥିବାର ସନ୍ଦେହ କରାଯାଉଛି। ତେବେ ଏହି ଘଟଣା ପରେ ପ୍ରଶ୍ନ ଉଠୁଛି ଯେ ପିଲାଙ୍କ ହାତରେ TV ଚଲାଇବାର ଅଧିକାର ଦେଲା କିଏ? ସ୍କୁଲ ଖୋଲିଥିବା ବେଳେ ଶିକ୍ଷକ କୁଆଡ଼େ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଘଟଣାକୁ ନେଇ ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଅପରପକ୍ଷେ ଏ ଘଟଣା ପରେ ନାନା ପ୍ରକାର ପ୍ରଶ୍ନ ଉଙ୍କି ମାରିଛି। ସ୍ମାର୍ଟ ସ୍କୁଲ ଭିତରେ ସ୍ମାର୍ଟ ଫୋନ୍ ପିଲାଙ୍କ ହାତରେ କିଏ ଧରାଇଲା ଏବଂ ଭିଡ଼ିଓ କରି କିଏ ଭାଇରାଲ କଲା, ସେ ନେଇ ତଦନ୍ତ କରିବା ସହ ଏଭଳି ତ୍ରୁଟିର କି ସମାଧାନ ତଥା କେଉଁ ପଦକ୍ଷେପ ନେଉଛି ଶିକ୍ଷା ବିଭାଗ, ତାହା ଏବେ ଦେଖିବାକୁ ବାକି ରହିଲା। ପଞ୍ଜାବ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।